ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ନୂଆ ବ୍ଲଗ୍‌କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ଆମ୍ବର ସିଜିନ୍ ଚାଲିଛି, ଆଉ ଆପଣମାନେ ମାନେ ଯୁଆଡ଼େ ଏବେ ଦେଖିବେ ଏ ବର୍ଷ ଏତେ ଆମ୍ବ ହେଇଛି ଯେ ଯେଉଁଠି ଦେଖିବେ ମାନେ ଖାଲି ଗଦା ଗଦା ହେଇକିରି ଆମ୍ବ ପୁରା ଇଏ ହେଇକି ରହୁଛି। ଆଉ ଆମେମାନେ ଏ ବର୍ଷ ମାନେ ଆମେ ବହୁତ ଆମ୍ବ, ମୋତେ ଆକ୍ଚୁଆଲି ବହୁତ ଆମ୍ବ ପସନ୍ଦ। ଆମ ମୁଁ ଯେତେବେଳେ ଘରେ ବି ଥିଲି, ମୋତେ ଯେଉଁ ଛୋଟ ଛୋଟ ଯେଉଁ ଆମ୍ବ ଥାଏ ଦେଶୀ ଆମ୍ବ, ସେଇଟା ବେଶୀ ପସନ୍ଦ ଲାଗେ। ତ ମୁଁ କାଟିକି ଖାଏନି ତାକୁ, ମାନେ ଡାଇରେକ୍ଟ ଗୋଟା ହିଁ ଇଏ କରିକି ଖାଏ। ତ ଏ ବର୍ଷ ବହୁତ ଆମ୍ବ ଆମେ ଖାଇଲୁଣି। ଏ ବର୍ଷ ଏଇଟା ହେଉଛି ବାଇଗଣ ପଲେଇ ଆମ୍ବ, ଆଉ ଏଇଟା ମୋ ହଜବେଣ୍ଡ ଯେତେବେଳେ ଆଣିଥିଲେ ଏଇଟା ପୁରା କଞ୍ଚିଆ ଥିଲା। ଏଇଟା ଘରେ ହିଁ ରହିକିରି, ଏଇଟା ଦେଖନ୍ତୁ, ଏଇଟା ଘରେ ହିଁ ରହିକିରି ଏଇଟା ପୁରା ପାଚିଛି, ପୁରା କଞ୍ଚା ଥିଲା। କାହିଁକିନା ସିଏ କ'ଣ ନା ଯାଆନ୍ତି ଖୋର୍ଦ୍ଧା ପଟେ, ଆଉ ଖୋର୍ଦ୍ଧା ପଟେ ସେପଟେ ମୁଁ ମଝିରେ ଥରେ ଯାଇଥିଲି, ଦେଖିଲି ପୁରା ଆମ୍ବ ଗଛ ଭର୍ତ୍ତି, ଆଉ ଛୋଟ ଛୋଟ ଗଛରେ ପୁରା ଏତେ ବଡ଼ ବଡ଼ ଆମ୍ବ ହେଇଛି, ଭର୍ତ୍ତି ହେଇଛି ପୁରା ଆମ୍ବ। ତ ସିଏ କ'ଣ ନା ସେଠି ଦେଶୀ ଆମ୍ବ ବହୁତ ଥର ଆଣିଛନ୍ତି, ସେପଟକୁ ଯାଆନ୍ତି 20 ଟଙ୍କା 30 ଟଙ୍କା କିଲୋ ଥାଏ ନେଇ ଆସନ୍ତି। ଆଉ ଏଇଟା ବି ସେ ଯେଉଁ ଆଣିଥିଲେ ଏଇଟା ପୁରା କଞ୍ଚା ଆମ୍ବ ଥିଲା, ଆଉ ସେ ଆଣିଥିଲେ କେଉଁଠୁ, ସେ ଯେଉଁ ଗୋଦାମ ଭଳିଆ ପୁରା ରୁହେ, ଗୋଦାମ ଭଳିଆ ପୁରା ରୁହେ, ସେ ଗୋଦାମରୁ ହିଁ ଆଣିଥିଲେ, ପୁରା କଞ୍ଚା ଥିଲା। ଏଇଟା 2 ଦିନ ହେଲାଣି ଘରେ ରହିକିରି ପାଚିଛି, ଆଉ ଏଇଟା ବହୁତ ମିଠା ଏ ଆମ୍ବଟା। ଏଇଟା ସେ 20 ଟଙ୍କା ନା 30 ଟଙ୍କା କିଲୋରେ ନେଇକି ଆସିଛନ୍ତି। ତା ପୂର୍ବରୁ ଆଉ ଗୋଟେ ସେ ଯାଆନ୍ତି, ତାଙ୍କର ଗୋଟେ ଜଣେ ତାଙ୍କର ଅଫିସର ଜଣେ ତାଙ୍କର ଗୋଟେ ଅଛି ଫାର୍ମ ହାଉସ୍ ଅଛି, ତାଙ୍କର ଫାର୍ମ ହାଉସ୍ରେ ଛୋଟ ଛୋଟ ଦେଶୀ ଆମ୍ବ ସେ ଆଣନ୍ତି, ସେଇଟା ବି ବହୁତ ମିଠା। ତ ଏଥର ଆମ୍ବ ତ ପୁରା ଜମେଇକିରି ଖିଆଇଛି। ଆପଣମାନେ କେତେ କିଏ କ'ଣ ଆମ୍ବ ଖାଇଛନ୍ତି, କାହାକୁ ଆମ୍ବ ପସନ୍ଦ? ଆଉ ଆମ ଘରେ ଡେଲି ଆମ୍ବ ଜୁସ୍ ହେଉଛି, ଆମ୍ବ ଜୁସ୍, ଆମ୍ବ ଭାତରେ ଆମ୍ବ, ରୁଟିରେ ଆମ୍ବ, ସବୁଥିରେ ଖାଲି ଆମ୍ବ। ଟାଇମ୍ ପାସ୍ ପାଇଁ କିଛି ଭୋକ ଲାଗିଲେ ଇଭିନିଂ ଟାଇମ୍ରେ ସେତେବେଳେ ବି ଆମ୍ବ କଟା ହେଇକି ଖିଆ ହେଉଛି। ଆଉ ତ ଆପଣମାନେ କେତେ ଆମ୍ବ ଖାଇଛନ୍ତି ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଏବେ ଆକ୍ଚୁଆଲି ଟାଇମ୍ ହେଇଛି ଇଭିନିଂ, ଆମେ ଆଜି ଅଫିସ୍ରୁ 2 ଜଣ ଯାକ ପଳେଇ ଆସିଛୁ, ଆଉ ଆମେ ଏବେ ବାହାରୁଛୁ, ଗୋଟେ ବାହାଘରିଆ ପାର୍ଟି ଅଛି ଯିବା ପାଇଁକି। ତ ମୋର ଗୋଟେ ଭାଇର ମାନେ ମୋ ଭାଇର ଗୋଟେ ସାଙ୍ଗର ବାହାଘର, ତ ଆମ ସହିତ ସେ ଭାଇ ଯିଏ ବାହା ହେଉଛନ୍ତି ମୋ ସହିତ ବହୁତ କ୍ଲୋଜ୍, ତ ସେଥିପାଇଁ ସେ ମୋତେ ଭାଇ ବାହାଘର ପରଠୁ ସେ ମୋତେ କହିଥିଲେ ଯେ ତୁ ମୋ ବାହାଘରକୁ ଯାହା ବି ହେଲେ ଆସିବୁ, ଯାହା ବି ହେଲେ ଆସିବୁ, ଖରାଦିନେ ଗରମରେ ବାହା ହେଉଛନ୍ତି। ଆଉ ମାନେ ମୁଁ ମୋର ଝାଳ ଦେଖି ଜାଣିପାରୁଥିବି, ଆମ ଘରେ 2 ଘଣ୍ଟା 3 ଘଣ୍ଟା ହେଲାଣି କରେଣ୍ଟ ନାହିଁ, ତ କ'ଣ ପାଇଁ କେଜାଣି, ବର୍ଷା ପବନ ତ କିଛି ଉଠେଇନି, କିନ୍ତୁ ଫିର୍ ବି କରେଣ୍ଟ କଟିଯାଇଛି, ବହୁତ ଗରମ ଲାଗୁଛି। ତଥାପି ମୁଁ ତା ଭିତରେ ବି ରେଡ଼ି ହେଇକି ବସିଛି, ଏବେ ଆମେ ଯିବୁ ବାହାରିବୁ, ଯାଇ ରେଡ଼ି ହେଇଯାଏ, କାହିଁକି ନା ଟାଇମ୍ ହେଇଯିବ, ଯଦି ମୁଁ ରେଡ଼ି ହେଇନଥିବି ଯଦି ପୁଣି ଅସୁବିଧା, ଯାଇ ରେଡ଼ି ହେଇଯାଏ। 2-3ଟା ଫଙ୍କସନ୍ ରେ ଶାଢ଼ୀ କ୍ୟାନସେଲ୍ ହେଲା ପରେ, ମାନେ ମୁଁ ଭାବିକି ରଖିଥିଲି ଏଇଟା ପିନ୍ଧିକି ଯିବି ବୋଲି 2-3ଟା ଫଙ୍କସନ୍ ଲାଷ୍ଟକୁ, ବଟ୍ ଲାଷ୍ଟ ମୋମେଣ୍ଟରେ ଆମର କ୍ୟାନସେଲ୍ ହେଇଯାଉଥିଲା, ଫଙ୍କସନ୍ ଯିବାର ହେଉନଥିଲା। ଏଇଟା ମୁଁ କରିଥିଲି ମୋ ଭାଇର ଏନ୍ଗେଜମେଣ୍ଟକୁ ଏ ଶାଢ଼ୀଟା, ତ ଫାଇନାଲି ଆଜି ବାହାର କରିଛି ମୁଁ ଏଇଟାକୁ ପିନ୍ଧିକି ଯିବି ବୋଲି। ଯେଉଁ ଗରମ ହେଉଛି, ଇଚ୍ଛା ତ ହେଉନି କଳା ପିନ୍ଧିବା ପାଇଁ, ବଟ୍ ଯେହେତୁ ମନଟା ହେଇଛି ଏଇଟା ପିନ୍ଧିବା ପାଇଁକି, ତ ଏଇଟା ହିଁ ପିନ୍ଧିକି ଯିବି ଭାବିଛି। ଆମେ ରେଡ଼ି ହେଇକି ବାହାରେ ବି ଗଲୁ, ଆଉ ବାହାରି ସାରିଲା ପରେ ମୁଁ କିଛି ଭିଡ଼ିଓ କରିପାରିଲିନି, କାହିଁକି ନା ଏ ଯେଉଁ ମୋ ସ୍ୱାମୀ ଅଛନ୍ତି ସେ ପୁରା ତରତର କଲେ, ମୋତେ ଭିଡ଼ିଓ ବନେଇବାକୁ ହିଁ ଦେଲେନି। ତ ଏନିୱେ ଆମେ ଏବେ ଚାଲୁ, ଆମର ଆମେ ଏବେ ପହଞ୍ଚିଗଲୁ ଆସିକରି କଟକରେ ଆମ ଘରେ। ଆମ ଘରକୁ ଆସିଛୁ ଏଥିପାଇଁ ନା, କାହିଁକି ନା ଘରେ ମମି, ଭାଉଜ, ବାବା ଏମାନେ ସମସ୍ତେ ବି ଯିବେ, ଯେହେତୁ ଭାଇ ସାଙ୍ଗର ମ୍ୟାରେଜ୍, ତ ଆମେ ଘରକୁ ଆସିଛୁ, ଘରେ ସେମାନେ ସମସ୍ତେ ଯିବେ, ତ ମିଶିକି ଏକା ସାଙ୍ଗେ ବାହାରିବୁ। ଓକେ, ନାହାନ୍ତି ନା କ'ଣ? ତମେ ଏଠି କ'ଣ କରୁଛ? ମମି ଯାଇକି ନାହାନ୍ତି? ଏସିରେ ବସି ପଡ଼ିନା ତମ ମାନେ କି ପାଇ କହିଲା 9ଟା ବେଳକୁ ଯିବାକୁ।
ଟେକେୟାର ଅଛି କ'ଣ ଏଇଟା ପକୋଡ଼ା କ'ଣ ଏଇଟା କ'ଣ ଅଣ୍ଡା ଅଣ୍ଡା ଚୁପ ସେଇଟା କ'ଣ ଇଏ କେଉଁଟା ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ ଏଠି କେତେ ଥଣ୍ଡା ଲାଗୁଛି, କାହିଁକିନା ମୁଁ ଥଣ୍ଡାରେ ପୁରା ତରଳି ଗଲିଣି। ଏଠି ସମସ୍ତେ ଏଠି ଖାଇବାରେ ବ୍ୟସ୍ତ ତାଙ୍କର, କିନ୍ତୁ ମୁଁ ସେମିତି କିଛି ଖାଇପାରିଲିନି, କାହିଁକିନା ମୋତେ ଏତେ ଗରମ ଲାଗିଲା ଆଉ ଏତେ ବ୍ୟସ୍ତ ଲାଗିଲା ଯେ ଖାଇ ହେଲାନି। ଆଉ ଏଠି ଭାଉଜ ଆମର ସେ ପହଞ୍ଚିଲା ବେଳଠୁ ହିଁ ପୁରା ଝାଳରେ ଗାଧୋଇ ପଡ଼ିଛନ୍ତି, ତ ଫାଇନାଲି ସେମାନଙ୍କୁ ମୁଁ ଜବରଦସ୍ତି କରିକି ଜଲ୍ଦି ଜଲ୍ଦିରେ ସେମାନଙ୍କ ଖାଇବା ସାରିକି ଘରକୁ ଯିବା ପାଇଁ ଆମେ ଏବେ ବାହାରିଲୁ। ଆଉ ଏଠି ରହି ହେବନି, ବହୁତ ଗରମ ଲାଗିଲାଣି ସତରେ, ତ ଆମେ ଏବେ ଚାଲିଲୁ ଘରକୁ ଯିବା ପାଇଁ। ସ୍ୱାମୀ ମାନଙ୍କ ଖବର କିଛି ନାହିଁ, ମୋ ସ୍ୱାମୀ ଅଛନ୍ତି ଏ ପାଖରେ ଏଇଠି। ଆଚ୍ଛା ଖାସା ଆମେ ବାହାରୁଥିଲୁ ଘରକୁ ଯିବା ପାଇଁ, ଏଠି କିନ୍ତୁ ଦେଖା ହେଇଗଲେ ମମିର ଜଣେ ବହୁତ ଛୋଟବେଳର ସାଙ୍ଗ, ଆଉ ସିଏ ତାଙ୍କର ଗପରକୁ ପେଡ଼ି ଖୋଲିକି ବସିଗଲେ। ଦେଖାଯାଉ ତାଙ୍କ ଗପ କେତେବେଳେ ସରୁଛି ଆଉ ଆମେ କେତେବେଳେ ଯାଉଛୁ ଘରେ। ଆମେ ଆସି ଫାଇନାଲି ପହଞ୍ଚିଗଲୁ ଘରେ, ଆଉ ସେଠି ଏତେ ଗରମ, ମାନେ ସେଠି ନାହିଁ ଆକ୍ଚୁଆଲି ଏତେ ଗରମ ହେଉଛି, ଅବସ୍ଥା ପୁରା ଖରାପ ହେଇଯାଇଛି। ଗଲାବେଳକୁ କେମିତି ଦେଖାହେଉଛି ଆଉ ଏବେ କେମିତି ଦେଖାହେଉଛି ଅବସ୍ଥା, ପୁରା ଗରମରେ ଭୟଙ୍କର ଅବସ୍ଥା ହେଇଗଲାଣି। ଆଉ ଏଇ ଯେଉଁ ଶାଢ଼ୀଟି ପିନ୍ଧିଛି ମୁଁ, ଆଗକୁ ପିନ୍ଧିକି ଆସିଥିଲି, ମୁଁ ଭାବିଲି ଏତେ ଦିନ ପରେ ଶାଢ଼ୀଟା ପିନ୍ଧୁଛି ଭଲସେ ଫଟୋ ଫଟୋ ଟିକିଏ ଉଠେଇ, ଫଟୋ ତ କିଛି ଉଠେଇ ହେଲାନି, ଘରେ ବି ଉଠେଇ ହେଲାନି କି ସେଠି ଯାଇକି ବି କିଛି ଫଟୋ ଉଠେଇ ହେଲାନି, ଆଉ ଏଇଟା ଖାଲି ପୋଡ଼ି ହେଇଯାଉଛି ଦେହ ସାରା। ତ ଏବେ ତ ଟାଇମ୍ ବି ହେଇଗଲାଣି, ରାତି ହେଇଗଲାଣି 10:00, ତ ଆଜି ବେଶୀ କିଛି ସେମିତି ଭିଡ଼ିଓ ହେଇପାରିଲାନି, ଠିକ୍ ଅଛି ଚଳିବ। ଆଉ କୀର୍ତ୍ତି ଭାଇ ଆଉ ଭାଉଜଙ୍କୁ ହାପି ମ୍ୟାରେଜ୍ ଲାଇଫ୍, ଆଉ ସେମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ବାସ୍ କୀର୍ତ୍ତି ଭାଇଙ୍କୁ ଗୋଟେ ରିକ୍ୱେଷ୍ଟ, ଭାଇ ବାହାହେଲା ପରେ ଭୁଲିବନି, ତୁମ ସାଙ୍ଗମାନଙ୍କୁ ବି ଆଉ ଛୋଟ ଛୋଟ ଭଉଣୀମାନଙ୍କୁ ବି ଭୁଲିବନି। ଏନିୱେ ଆଜିର ବ୍ଲଗ୍ ଏଇଠି ସରିଲା, କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣେଇବେ। ବାଏ, ଗୁଡ୍ ନାଇଟ୍।